ନୂଆପଡ଼ା ଜିଲ୍ଲାରେ ମଣ୍ଡି ସମସ୍ୟା ଥମିବାର ନାଁ ଧରୁନି। ପ୍ରତିଦିନ ଚାଷୀ ଧାନ ଦେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ହୋଇପାରୁନି। ଏହାରି ମଧ୍ୟରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ନୂଆପଡ଼ା ଜିଲ୍ଲା ଗସ୍ତ କରିଥିଲେ। ହେଲେ ଜିଲ୍ଲାରେ ପ୍ରବେଶ କରିବା ପରେ ଜନ ଅସନ୍ତୋଷର ସମ୍ମୁଖୀନ ହୋଇଛନ୍ତି। ଧାନ ଉଠାଣକୁ ନେଇ ଖଡ଼ିଆଳ ଓ ବୋଡେନ ବ୍ଲକର ଚାଷୀମାନେ ପାଞ୍ଚଟି ସ୍ଥାନରେ ରାସ୍ତା ଅବରୋଧ କରିବାରୁ ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ଖଡ଼ିଆଳରେ ପୂର୍ବରୁ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ହେଲେ ଚାଷୀଙ୍କ ଅସନ୍ତୋଷ ପାଇଁ ଏହାକୁ ନୂଆପଡ଼ା ସହରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମଧ୍ୟ ଚାଷୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଦୀର୍ଘ ସମୟ ଆନ୍ଦୋଳନ ଚାଲିବା ପରେ ମନ୍ତ୍ରୀ ବାହାରକୁ ଆସି ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି। ଚାଷୀମାନଙ୍କର ସମସ୍ୟା କିଛି ନାହିଁ। ଆଜି ଯାହା ଆମେ କଥାବାର୍ତ୍ତା ହେଲୁ ଚାଷୀମାନଙ୍କର ସହିତ, ସେମାନଙ୍କର ମନରେ ଯେ ଆମେ କାହିଁକି ଧାନ ଉଠିଲା ନାହିଁ। ଆଜି ଜିଲ୍ଲାପାଳ କହିଲେ ଧାନ ଉଠିବ, ମୁଁ ଏ ବିଷୟରେ କଥାବାର୍ତ୍ତା ହେଇଛି ଆଉ ଅତି ଶୀଘ୍ର ଉଠିବ, ନ ଉଠିବାର କୌଣସି ବ୍ୟବସ୍ଥା ନାହିଁ। ଏ ପ୍ରତି ସରକାର ସଜାଗ ଅଛନ୍ତି। କୌଣସି ନା କୌଣସି କାରଣବଶତଃ ଯୋଗାଯୋଗର ଏପଟ ସେପଟ ଥିବା ଦୃଷ୍ଟିରୁ ଆଜି ଧାନ ଉଠିବାରେ ବିଳମ୍ବ ହେଇଛି। କିନ୍ତୁ ଚାଷୀମାନଙ୍କ ପାଇଁ 800 ଟଙ୍କା ସବସିଡ଼ି ଦେବା ସଙ୍ଗେ, ପାଣି ଦେବାର ବ୍ୟବସ୍ଥା ସଙ୍ଗେ ସଙ୍ଗେ ସେମାନେ କିପରି ଆତ୍ମନିର୍ଭର, ଡବଲ ଉତ୍ପାଦନ ହେଇପାରିବ ଏବଂ କ୍ରପ୍ ଡାଇଭର୍ସିଫିକେସନରେ ଉତ୍ପାଦନ କରିବେ, ଡାଲି ଜାତୀୟ, ତୈଳ ଜାତୀୟ, ଏ ପ୍ରକାର ନମୁନା ବି ଆମେ କରୁଛୁ। ଆମେ ପନିପରିବା ଜାତୀୟ ଉତ୍ପାଦନର ସଙ୍ଗେ କି ନମୁନା କରିଛୁ। ଚାଷୀର ଅଣ୍ଡାର ଆବଶ୍ୟକତା ଅଛି, ମାଂସର ଆବଶ୍ୟକତା ଅଛି, ପନିପରିବାର ଆବଶ୍ୟକତା, ପୁଷ୍ଟିସାର ଖାଦ୍ୟର ଆବଶ୍ୟକତା ଅଛି। ଏ ପ୍ରକାର ପ୍ରକ୍ରିୟା ଭିତରେ ଆମେ ଲାଇଭଲିହୁଡ଼ ଗୋଟେ ବ୍ୟକ୍ତିକୁ ସଷ୍ଟେନ୍ କରୁଛୁ। ଗୋଟେ ବ୍ୟକ୍ତି ମାଧ୍ୟମରେ ଏସବୁ ବ୍ୟବସ୍ଥା, ଗୋଟେ ଗ୍ରୁପ୍ ମାଧ୍ୟମରେ ଏସବୁ ବ୍ୟବସ୍ଥା, କମ୍ୟୁନିଟି ସ୍ତରରେ ଏସବୁ ବ୍ୟବସ୍ଥା ହେବା, ସେ ତାର ବ୍ୟବସ୍ଥା ବି ଆମେ କରୁଛୁ। ଏସବୁ ବ୍ୟବସ୍ଥାକୁ ନେଇ କୃଷି, କୃଷକ ଆତ୍ମନିର୍ଭରଶୀଳ ଯେତେବେଳେ ହେବ, ସେତେବେଳେ ଦେଶ ଆଗକୁ ବଢ଼ିବ। ଖୁବ୍ ଶୀଘ୍ର ଧାନ ଉଠାଣ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ଚାଷୀଙ୍କୁ ସମର୍ଥନ କରୁଥିବା କଂଗ୍ରେସ ଓ ବିଜେଡି ନେତାମାନେ ଏହି ଆନ୍ଦୋଳନକୁ ଏକ ଚେତାବନୀ ବୋଲି କହିଛନ୍ତି। ଯଦି ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଅଖଚକ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।